ଜମନା କୋଳରେ ଯାଇ ପ୍ରବେଶ ହେଇଲେ ମହବଲେ କରିଲ ଅତି ଭୟଙ୍କର ଛାଡ଼ ହାତ ପାଖରେ
কেমন প্রবেশ Thank you.
Sooner.
Yeah.
ଆଜ୍ଞା ମୋର ପ୍ରଶ୍ନ ହେଉଛି ଆଜ୍ଞା, ପ୍ରଭାତ ଉଠି ଗୋପାଳ ଗଲା ଗାଈ ଦହି, ପ୍ରଭାତରୁ ଗୋପାଳ ହିଁ ଫିଙ୍ଗି ଦେଲା ଦହି, ଗାଈ ତ ସଙ୍ଗ ଅଛି ବାଛୁରୀ ତା ପେଟେ, ଆଜ୍ଞା ଗାଈ ସଙ୍ଗ ହୋଇ ତେଣୁକରି ସଙ୍ଗ ପୂର୍ବରୁ ଆଜ୍ଞା ଗାଈ ପେଟରେ ଆଜ୍ଞା ବାଛୁରୀ ଅଛି, ଗାଈ ତ ସଙ୍ଗ ଅଛି ବାଛୁରୀ ତା ପେଟେ, କାହୁଁ ଦଧି ପାଇ ମଥୁର ତେଣୁକରି ଆଜ୍ଞା ଗାଈ ସଙ୍ଗ ହୋଇନାହିଁ, ତେଣୁକରି ଗାଈ ପେଟରେ ଆଜ୍ଞା ବାଛୁରୀ ଅଛି, ତେଣୁକରି ଏ ଦଧି କୋଉଠୁ ପାଇଲେ ଯେ ବିକ୍ରି କରିବାକୁ ଆସିଛନ୍ତି କହିବ ନା? ତାର ଭାବାର୍ଥ କଣ, ପ୍ରକୃତର ଏ ଅର୍ଥଟା କଣ, ଗାଈ ପେଟରେ ବାଛୁରୀ ଅଛି ମାନେ ତା ପୂର୍ବରୁ ସେ ସଙ୍ଗମ ଗାଈ ପେଟରେ ବାଛୁରୀଟା ଅଛି କିନ୍ତୁ କ୍ଷୀର ଦୁଆ ହେଲାଣି ଏଇଟା କହୁଛ ନା? ଆଜ୍ଞା ଗାଈ ଗାଈ ପେଟରେ ଆଜ୍ଞା ବାଛୁରୀ ଅଛି ତେଣୁକରି ଆଜ୍ଞା ଗାଈ ଯଦି ଛୁଆ ଜନ୍ମ ବିନା କ୍ଷୀରରେ ଦଧି ସମ୍ଭବ କେମିତି ହେଲା? କେମିତି ହେଲା ତା ଅର୍ଥଟା ଆପଣ ବସାନ୍ତି ଅଛାଡ ଆଉ ଟିକେ ଛୋଟିଆ ପ୍ରଶ୍ନଟେ କଲ ଦେଖି ଛୋଟ ପ୍ରଶ୍ନ ସାର ଟିକେ ବୁଝେଇବୁ
ପ୍ରଶ୍ନ ତ ଛୋଟିଏ କହିଲ, ଛୋଟିଆ ଟିକେ କହିଲ, ସେକେଣ୍ଡ ପଥରେ ଗୋପର ଆଭୀର କହିଲେ ସତୀ ପଚାରେ କଣ ହେଲେ କହିଲ, ତା ପଦରୁ ଆଉ ଗୋଟେ ଗାଇଲ ଯଥା ହେଲ ହେଲା। କଥା ହଉଛି କଣ, ସୁନ୍ଦର ସ୍ୱାଙ୍ଗ, ସୁନ୍ଦର କଣ୍ଠ, ସୁନ୍ଦର ତାଳ, କିନ୍ତୁ ଆମେ ଉପଭୋଗ କରିବାର ଅସୁବିଧା ଅନୁଭବ କରୁ। ଠିକ ଅଛି, ମାନେ ଟିକେ ରହିଯାଏ, ତେଣୁ ବ୍ୟତିକ୍ରମ ଟିକେ ହଉଛି। ଗୋପର ଆଭୀର ଯଦି ବୁଝାଇବ ଗୀତରେ ଟିକେ ବୁଝା, ନହେଲେ ଯଦି କଥାରେ କହିବ କହ, ତାପରେ ପ୍ଲଟ ଆମେ ଦେଖିବା କଣ ନବା। ଗୋପର ଆଭୀର
କୃଷ୍ଣଙ୍କୁ ହୋଇଲା ଜର। ଗୋପର ଯେତେ ବିଚିତ୍ର କାରୁକାର୍ଯ୍ୟ ହୋଇଥିଲା, ଗୋପରେ ଯେତେ ସବୁ ଘଟଣା ଘଟିଥିଲା, ସେଇ ଘଟଣା ଭଳି ହଉଛି ଗୋପର ଆଭୀର। ଏଇଟା ତମେ କହୁଛ, ହଉ ଆଭୀର କଥା ଦେଖିବା କଣ ହେଇଛି। ଆମେ ତ ନିଶ୍ଚିତ ଭାବେ ପ୍ରସଙ୍ଗ ଅଲଗା ଆଭୀରର, ଆମେ ଆପଣମାନେ ଟିକେ ବସନ୍ତୁ। ଆଜ୍ଞା ଆମେ ଅପରପକ୍ଷ ଆଣୁ,